ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପିତା। ମୁଁ ଆଜି ସୁଜିର କାକରା ବନେଇଛି। ଦେଖ କେତେ ସୁନ୍ଦର ଦେଖାଯାଉଛି। ସୁଜିର କାକରା ଯେତେବେଳେ ଗରମ ଥାଏ ଏକଦମ କ୍ରଞ୍ଚି ହୋଇଥାଏ, ଆଉ ଯେତେବେଳେ ନରମ ହୋଇଯାଏ ମାନେ ଥଣ୍ଡା ହୋଇଯାଏ ବହୁତ ସୁନ୍ଦର ନରମ ଆଉ ସ୍ୱାଦ ବି ଲାଗିଥାଏ, ଟେଷ୍ଟି ବି ହୋଇଥାଏ। ଆଉ ଦେଖନ୍ତୁ, ଇଏ ତ କାଳିଆଙ୍କ ପାଖରେ ଭୋଗ ଲାଗେ, ପୁରୀ ମନ୍ଦିରର ବଡ଼ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଯେମିତି ପୋଡ଼ ପିଠା ତାଙ୍କର ପ୍ରିୟ ହୋଇଥାଏ, କାକରା ବି ତାଙ୍କର ପ୍ରିୟ ହୋଇଥାଏ। ତେଣୁ କାକରା ପିଠା ଓଡ଼ିଶାର ଓଡ଼ିଆମାନଙ୍କର ଘରେ ଘରେ ଅତି ପରିଚିତ। ଓଡ଼ିଆମାନେ ସବୁ ପ୍ରତ୍ୟେକ ପର୍ବପର୍ବାଣୀରେ ଏ କାକରା ପିଠା ବନେଇଥାନ୍ତି, ଆଉ ଠାକୁରଙ୍କ ପାଖରେ ବି ଭୋଗ ଲଗେଇଥାନ୍ତି। ଆଉ ଚାଲନ୍ତୁ ବନେଇ ମୁଁ ଦେଖେଇବି ଆଜି କାକରା ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୁଜିର କାକରା ତ ବନା ହୁଏ, ମଇଦାରେ ବନା ହୁଏ, ଅଟାରେ ବନା ହୁଏ, ମୁଁ କିନ୍ତୁ ଆଜି ସୁଜିରେ ବନେଇଛି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ସୁଜି କାକରା ପାଇଁ ଏଇସବୁ ସାମଗ୍ରୀ ଦରକାର। ସୁଜି ନେଇଯାଇଛି ମୁଁ ଗୋଟେ କପ୍। ପତଳା ସୁଜି ବି ନେଇପାରିବେ, ମୋଟା ସୁଜି ବି ନେଇପାରିବେ। ଲୁଣ ନେଇଛି, ପାନ ମଧୁରୀ ମୁଁ ହାଫ୍ ଚାମଚ ନେଇଛି। ଏତେ କାକରାରେ ବହୁତ ବାସ୍ନା ବଢ଼ିଆ ଆସିଥାଏ ପାନ ମଧୁରୀ ଦ୍ୱାରା। ମୁଁ ଏଠି ନେଇଛି ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ପୁରରେ ଦେବା ପାଇଁ, ବହୁତ ସୁନ୍ଦର ବାସ୍ନା ଆସିଥାଏ ଗୁଜୁରାତି ଗୁଣ୍ଡରେ। ଚିନି ନେଇଛି 1/3 କପ୍। ଗୋଟେ ନଡ଼ିଆରୁ ଗୋଟେ ଫାଳ ନଡ଼ିଆ ମୁଁ କୋରିକି ଏମିତି ନେଇଯାଇଛି। ଗୁଆ ଘିଅ ନେଇଛି, ଆଉ କିଛି ଛାଣିବା ପାଇଁ ରିଫାଇନ୍ ତେଲ ବି, ଯେଉଁଟାକି ମୁଁ ଦେଖେଇ ପାରିନି। ମୁଁ ଏଇ ଗୋଟେ କଡ଼ାରେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଗୋଟେ ସୁଜି କପ୍ ପାଇଁ 1.5 କପ୍ ପାଣି ମୁଁ ଏଠାରେ ବ୍ୟବହାର କରିଛି ଜନ୍ତିବା ପାଇଁ। ସୁଜିକି ଜନ୍ତିବା ପାଇଁ ମୁଁ ଗୋଟେ କପ୍ ସୁଜି ସହିତ 1.5 କପ୍ର ପାଣି ନେଇଛି। ଏଠି ଭାଗ ମାପ ଠିକ୍ ରଖିଲେ ଠିକ୍ କାକରାଟେ ଠିକ୍ ହୋଇପାରିବ ଜନ୍ତୁଣୀଟା। ଚିନି ନେଇଛି ଏଠାରେ ମୁଁ 2 ଚାମଚ। ଗୁଆ ଘିଅ 1 ଚାମଚ। ଗୁଆ ଘିଅ ଦେବା ଦ୍ୱାରା କାକରାରେ ବଢ଼ିଆ ବାସ୍ନା ଆସିଥାଏ। ହାଫ୍ ଚାମଚ ପାନ ମଧୁରୀ, ହାଫ୍ ଚାମଚ ଲୁଣ, ଆପଣ ସ୍ୱାଦ ଅନୁଯାୟୀ ଆପଣ ଲୁଣ ନିଅନ୍ତୁ। ଦେଖନ୍ତୁ ପାଣି ଆମର ବଢ଼ିଆ ଭାବରେ ଫୁଟିଗଲାଣି। ଏଠି ସୁଜିକି ଏଥରକ ମୁଁ ତାକୁ ଦେଇକି ଭଲ ଭାବରେ ଜନ୍ତି ନେବି। ଦେଖନ୍ତୁ ଭଲ ଭାବରେ ତାକୁ ପକେଇ ପକେଇ କେମିତି ଜନ୍ତିବେ, ଯେମିତିକି ବିଣ୍ଡା ନ ରହିବ, ମୁଁ ସେଇଭଳି ଭାବରେ ମୁଁ ଏଠି ଜନ୍ତିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବିଣ୍ଡା ବିଲକୁଲ ବି ନାହିଁ। ଦେଖନ୍ତୁ ବଢ଼ିଆ ଭାବରେ ମୁଁ ତାକୁ ଇଏ କରିଦେଇଛି, କେମିତି କଡ଼ାରୁ ଛାଡ଼ି ଛାଡ଼ି ଯାଉଛି। ଦେଖନ୍ତୁ ଯେହେତୁ ଏଠାରେ ଗୁଆ ଘିଅ ଦିଆହେଇଛି ନା, ସେଥିପାଇଁ କଡ଼ାକୁ ବଢ଼ିଆ ସୁନ୍ଦର ଭାବେ ସେ ଛାଡ଼ି ଦେଇଛି। ମୁଁ ଏଇ ଜାଗାରେ ଗ୍ୟାସ୍କୁ ଅଫ୍ କରିଦେଉଛି, ଗୋଟେ ଢାଙ୍କୁଣୀ ଦ୍ୱାରା ମୁଁ ବନ୍ଦ କରିଦେବି, 10 ମିନିଟ୍ ଛାଡ଼ିଦେବି, ଯାହାଫଳରେ ସୁଜିଟି ସିଝିଯିବ ତା ଦେହରେ। ଦେଖନ୍ତୁ ମୋର ଏଠି 10 ମିନିଟ୍ ହୋଇଯାଇଛି। ଦେଖନ୍ତୁ ସୁନ୍ଦର ଭାବରେ ସେ ସୁଜିଟି ପୁରା ସିଝି ଯାଇଛି ତା ବାମ୍ଫରେ। ଏବେ ବି ଗରମ ଅଛି ସୁଜିଟି, ତାକୁ ଗୋଟେ ମୁଁ ପାତ୍ରକୁ ବାହାର କରିଦେବି। ଏବେ ସେଇ ସେମ୍ କଡ଼ାରେ ମୁଁ ନଡ଼ିଆ ଗୁଡ଼ିକୁ ପକେଇ ଦେଉଛି, ତା ପୁର ମାରିଦେବି। ତ ନଡ଼ିଆ ପୁର ମାରିବା ପାଇଁ ତା ଦେହରେ ଚିନି ଦରକାର। ମୁଁ ଏଠାରେ 1/3 କପ୍ରୁ କିଛି ଚିନି ମୁଁ ସେ 2 ଚାମଚ ଜନ୍ତୁଣୀରେ ବ୍ୟବହାର କରିଥିଲି, ଆଉ ଯେତେକ ଅଛି ମୁଁ ସେତେକ ଏଥିରେ ଦେଇଦେଉଛି, ଯେମିତିକି ନଡ଼ିଆ ପୁରର ଟେଷ୍ଟ ମାନେ ମିଠାଟା ଠିକ୍ ରହିବ। ଆପଣ ଏ ଜାଗାରେ ଆପଣ ଚିନି କମ୍ ବେଶୀ କରିପାରିବେ। ଯିଏ ମିଠା ଖାଇବାକୁ ପସନ୍ଦ ନ କରୁଛନ୍ତି ସେମାନେ ଏଠି କାକରା ପିଠାରେ ମିଠା ଟିକେ କମ୍ କରିପାରିବେ। ବେଳେ ଜଣେ ଜଣେ କି ବହୁତ ଟିକେ ମିଠା ଖାଇଥାନ୍ତି, ଅଧିକ ଟିକେ ମିଠା ଖାଇଥାନ୍ତି। ଇଏ ମିଡ଼ିୟମ୍ ସାଇଜ୍ରେ ଅଛି ମିଠା, ଯଦି ଆପଣ ଚାହିଁବେ 8ରୁ ଅଧିକ ମିଠା କରିପାରିବେ, ଆପଣ ଚାହିଁଲେ ବି 8ରୁ ମିଠା ବି କମ୍ କରିକି କରିପାରିବେ। ତା କେମିତି କ'ଣ ପସନ୍ଦ ସେହି ହିସାବରେ ଆପଣ କରନ୍ତୁ, ଚିନି ଦିଅନ୍ତୁ। ଦେଖନ୍ତୁ ପୁର ତ ଆମର ଭଲ ଭାବରେ ହୋଇଗଲାଣି, ସ୍ଲୋ ମିଡ଼ିୟମ୍ ଆଞ୍ଚରେ ରଖିକି ମୁଁ ତାକୁ ବାରମ୍ବାର ଗୋଳାଉଥିଲି, ଆମର ହୋଇଆସିଲାଣି ପୁରଟି। ଏବେ ପୁରକୁ ମୁଁ କାଢ଼ିଦେବି, ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ରଖିଦେବି ତାକୁ। ଜନ୍ତୁଣୀକି ଆମେ ଦେଖିଦେବା, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ତା'ର। ମୁଁ ଏଠାରେ ଦେଇଦେଉଛି ଗୁଜୁରାତି ଗୁଣ୍ଡକୁ,
ଯାହାକି ବହୁତ ବଢ଼ିଆ ବାସ୍ନା ଦେଇଥାଏ ପୁରରେ। ଯେମିତିକି ଆମେ ଜନ୍ତୁଣିରେ ମୁଁ ଦେଇଛି ପାନ ମଧୁରି, ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏ ଜାଗାରେ ପୁରରେ ବି ଯେଉଁ ଗୁଜୁରାତି ଗୁଣ୍ଡର ବାସ୍ନାଟି ବି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ ମୁଁ ପୁରଟାକୁ ବାହାର କରିନେଇ ଯାଉଛି। ବହୁତ ଗରମ ଅଛି, ଟିକିଏ ହାଲକା ଥଣ୍ଡା ହେଲା ପରେ ଯେମିତି ହାତରେ ଧରିହେବ ପୁରଟିକି, ଆଉ ଜନ୍ତୁଣିଟିକି ବି ମୁଁ ଯେମିତି ହାତରେ ଧରିପାରିବି ସେଇଭଳିଆ ମୁଁ ନେବି। ମୁଁ ଏଇ କଡ଼ା ଗୋଟେ ନେଇଯାଇଛି, ତା ଦେହରେ ରିଫାଇନ୍ ତେଲ କିଛି ନେଇଛି। ମୁଁ ଆପଣଙ୍କୁ ରିଫାଇନ୍ ତେଲ ଦେଖାଇ ପାରିନଥିଲି। ଦେଖନ୍ତୁ ଜନ୍ତୁଣିକି ହାତ ଧୋଇଲେ ବହୁତ ଗରମ ଲାଗୁଛି, ଟିକିଏ ଆଉ 5 ମିନିଟ୍ ତାକୁ ରେଷ୍ଟ ଦେଇଦେବି। 5 ମିନିଟ୍ ପରେ ମୁଁ ତାକୁ ଭଲକି ଚକୁଟିକି କରିନେବି, ବହୁତ ଗରମ ଅଛି, ଆଉ 5 ମିନିଟ୍ ଯାଉ। ଦେଖନ୍ତୁ ଆମର ତ ଜନ୍ତୁଣିଟି 5 ମିନିଟ୍ ଗଲାଣି ଥଣ୍ଡା ହୋଇଯାଇଛି। ମୁଁ ଗୁଆ ଘିଆ ହାତ ହୋଇକି ତାକୁ ଭଲ ଭାବରେ ଚକୁଟି ନେବି, ଯେମିତିକି ତା ଦେହରେ ଟିକିଏ ବି ବିଣ୍ଡା ରହିବନି। ଭଲ ଲାଗି ଚକୁଟି ନେଲେ ବିଣ୍ଡା ତ ଏମିତି ଆମର ନାହିଁ, କିନ୍ତୁ ହେଲେ ବି ତାକୁ ଟିକିଏ ଭଲ ଲାଗି ସଫ୍ଟ କଲା ପର୍ଯ୍ୟନ୍ତ ଚକୁଟି ନେଲେ କ'ଣ ହେଉ କି କାକରା ପିଠା କଲାବେଳେ ବିଲକୁଲ ବି ଫାଟିବନି, ବହୁତ ସୁନ୍ଦର ଭାବରେ କାକରା ପିଠାଟି ହୋଇଯିବ। ଯଦି ଆପଣ ଭଲ ଲାଗି ନ ଚକୁଟିବେ ତାହେଲେ କାକରା ପିଠାଟି ଟିକିଏ ଯାହାହେଲେ ବି ଫାଟିଲା ଭଳିଆ ରହିବ, ତେଣୁ ଭଲ ଭାବରେ ତାକୁ ଚକୁଟିବା ବହୁତ ଜରୁରୀ। ମୁଁ ଅଳ୍ପ ଅଳ୍ପ ନେଇକି ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଚକୁଟି ନେବି, ଯାହାଫଳରେ ମୋ ପିଠାଟା ବହୁତ ସୁନ୍ଦର ହେବ। ମୁଁ ସେଥିପାଇଁ ଭଲ ଭାବରେ ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଡୋଟିକି ଚକୁଟି ନେଇଯାଉଛି। ଦେଖନ୍ତୁ ଆମର ତ ବହୁତ ବଢ଼ିଆ ଭାବରେ ଚକୁଟି ହୋଇଗଲାଣି, ବହୁତ ନରମ ହୋଇଛି। ମୁଁ ଏଥର ଆପଣ ଆପଣଙ୍କ ହିସାବରେ ଗୁଳା କରିକି ଆପଣ କାକରା କରିପାରିବେ, ଛୋଟ ବଡ଼ ଯେମିତି ସାଇଜ୍ର ଚାହିଁବେ ଆପଣ କରିପାରିବେ। ଛୋଟ ପୁରା ଛୋଟ ବି କରିପାରିବେ, ଟିକିଏ ମିଡ଼ିୟମ୍ ସାଇଜ୍ ବି କରିପାରିବେ, ବଡ଼ ବି କରିପାରିବେ। ଦେଖନ୍ତୁ ମୁଁ ମିଡ଼ିୟମ୍ ସାଇଜ୍ର କରିଛି, ପୁରା ଛୋଟ କରିନି, ମିଡ଼ିୟମ୍ ସାଇଜ୍ର କରିଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର, ମୁଁ ଆଉ ଟିକିଏ ଘିଅ ଲଗାଇ ତାକୁ ଭଲ ଭାବରେ ମୁଁ ତାକୁ ଦେଖନ୍ତୁ ଗୋଲ୍ କରିଦେଉଛି, କେତେ ସୁନ୍ଦର ଏଇଭଳି ଭାବରେ ଗୋଲ୍ କରିବେ। ଦେଖନ୍ତୁ ବିଲକୁଲ ଫାଟୁଆ ବି ଦେଖାଯାଉନି, ମୁଁ ତାକୁ ଗୋଟେ ଗିନା ଭଳିଆ ଆକୃତି କରିଦେବି। ଦେଖନ୍ତୁ କେତେ ସୁନ୍ଦର ଆକୃତି କରିଛି, ସେଇ ମଝିରେ ଦେଇଦେବି ପୁରକୁ। ଆପଣ ଆପଣଙ୍କ ପସନ୍ଦରେ ପୁର ବି ଏଠି କମ୍ ବେଶୀ କରିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି, ମଝି ଭାଗଟାକୁ ମୁଁ ଏଇଟାକୁ ବାହାର କରିଦେବି, କାହିଁକି ନା ସେ ମଝି ଭାଗଟା ଦେଖନ୍ତୁ ଚାରିଆଡ଼ୁ ଆସିକି ସେଇ ଜାଗାରେ ଯଦି ମୁଁ ତାକୁ ଚେପା କରିଦେବି ତାହେଲେ ସେଇଠି ଜାଗାରେ ରହିଯିବ, ରହିଯାଇକି ସେଇ ଜାଗାଟା ମୋଟା ହୋଇଯିବ। ମୁଁ ସେଇଥିପାଇଁ ସେଇ ଜାଗାଟା ଯେମିତି ମୋଟା ନହେବ ସେଇଭଳି ଭାବରେ ମୁଁ ତାକୁ ପ୍ଲେନ୍ କରିଦେଇଛି। ସବୁଗୁଡ଼ିକ ମୁଁ ସେମିତି ମଝିରୁ ବାହାର କରିଦେବି, ଆଉ ଯେମିତିକି ସବୁ ସାଇଜ୍ ଗୁଡ଼ାକ ଏକା ରହିବ। ଦେଖନ୍ତୁ ଆଉ ଗୋଟେ ବି ମୁଁ ବନେଇକି ଦେଖାଉଛି, ଏମିତି ଗିନା ଆକୃତିରେ କରିନେବେ, ମଝିରେ ଦେଇଦେବି ନଡ଼ିଆ ପୁରକୁ। ଅଧିକା ବି ଚାହିଁଲେ ଅଧିକା ଦିଅନ୍ତୁ ନଡ଼ିଆ ପୁର, କିଛି ନାହିଁ, ହାତ ସେଫ୍ ସାହାଯ୍ୟରେ ବୁଲେଇ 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 ଧୀରେ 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 କରିକି ଟିକିଏ ଯଦି ନଡ଼ିଆ ଉପରକୁ ଉଠୁଛି ତାକୁ ଆଙ୍ଗୁଳିରେ ଏମିତି ଚାପିଦେବେ ଉପରକୁ, ଧୀରେ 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 ହାଲକା ହାତରେ ଉପରକୁ ଉଠେଇ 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 ଏଇଟା ବାହାର କରିଦେବେ। ଏଇଟା ରହିଲେ ମୋଟା ହୋଇଯିବ ସେ ଜାଗାଟା, ପୁର ଟିକିଏ କମ୍ ଲାଗିବ ସେ ଜାଗାଟା, ସେଥିପାଇଁ ମୋତେ ସେଇଟା ବାହାର କରିବାକୁ ପଡ଼ୁଛି। ଘିଅ ଲଗାଇକି ଏମିତି ଆଉ ଗୋଟେ ବି ମୁଁ ବନେଇ ନେଇଯାଉଛି, ଦେଖନ୍ତୁ ପୁର ବି ମୁଁ ଦେଇଦେଲି। ଦେଖନ୍ତୁ ଆପଣ ଚାହିଁଲେ ପୁର ଗୁଡ଼ରେ ବି ଆପଣ କରିପାରିବେ। ଦେଖନ୍ତୁ କେମିତି ମୁଁ କରୁଛି, ଧୀରେ ପୁରା ହାଲକା ହାତରେ କରିକି ସେ ଉପରଟାକୁ କାଟି ଦିଅନ୍ତୁ, ଯେମିତିକି ମୋଟା ନ ହୁଏ କାକରାଟା ମଝି ଜାଗାଟା, ସେଇଭଳି ଭାବରେ ମୁଁ ସେଗୁଡ଼ାକ କାଢ଼ି ନେଇଯାଉଛି। ଘିଅ ଟିକିଏ ମୋ ଉପରେ ଦେଇକି ତାକୁ ଟିକିଏ ଭଲକି ପ୍ଲେନ୍ କରିଦେବା, ଯେମିତିକି ସୁନ୍ଦର ଦୁଶେ ଉପରଟା। କାକରା ସବୁବେଳେ ଚେପ୍ଟା ହୋଇଥାଏ, ଲାଷ୍ଟ ମୁଁ କାକରାଟା କରି ନେଇଯାଉଛି। ଦେଖନ୍ତୁ ଏଇ ସାଇଡ଼୍ ଗୁଡ଼ାକ କେତେ ମାନେ ମୋଟା ଅଛି, ଯଦି ସେଇଟା ଧୀରେ ଧୀରେ ଉପରକୁ ଯାଇକି ସେଇ ଜାଗାଟାରେ ମୁଁ ଚାପିଦେବି ସେଇଟା କ'ଣ ହେବ କି ମୋଟା ହୋଇଯିବ, ଦେଖିପାରୁଛନ୍ତି ନା କେତେ ଏଇ ସାଇଡ଼୍ ଗୁଡ଼ାକ ମୋଟା ଅଛି। ତାକୁ ମୁଁ ଯଦି ଧୀରେ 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 ଉପରକୁ ନେବି ସେଇ ଜାଗାରେ ମଝି ଜାଗାରେ ଲଗାଇଦେବି
ନ ବାହାର କରିବି ତାହେଲେ ସେଇ ଜାଗାଟା ବହୁତ ମୋଟା ହୋଇଯିବ, ମୋର ଆଣଟା ସେଇ ଜାଗାରେ ବହୁତ ମୋଟା ହୋଇଯିବ, ସେଥିପାଇଁ ମୁଁ ସେଇ ଜାଗାଟା ବାହାର କରିଦେଉଛି। କିଛି ନାହିଁ, ପଛରେ ଯଦି ଆପଣଙ୍କ ପାଖରେ ଆଣ ବଞ୍ଚିଯାଉଛି ପୁର ନାହିଁ ତାହେଲେ ଆପଣ କିଛି ନାହିଁ, ସେଇ ଯେ ଗୋଲ ଗୋଲ କରିକି ତାକୁ ପୁର ନ ଦେଇକି ଚେପା ଚେପା କରିକି ଆପଣ ବରା ସାଇଜ୍ର ଛାଣିଦେବେ, ବହୁତ ସୁନ୍ଦର ଲାଗେ, ସେ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ମୁଁ ତାକୁ ଘିଅ ଟିକେ ଦେଇକି ହାତରେ ଏମିତି ଏମିତି ଧୀରେ ଧୀରେ ପୁରା ପ୍ଲେନ୍ କରିଦେଉଛି, ଯେମିତିକି ରଫ୍ ଦେଖା ହେବନି, ସୁନ୍ଦର ଦୁଶିବ କାକରାଟା, ସେଇ ଟାଇପ୍ର ମୁଁ କରୁଛି। ଦେଖନ୍ତୁ ସବୁଯାକ ତ ମୁଁ ବନେଇ ନେଇଯାଇଛି, 11ଟା ପିଠା ହେଇଛି ମୋର ଗୋଟେ ଇଏରେ, ଏତିକି ପୁର ବଞ୍ଚିଯାଇଛି। କିଛି ନାହିଁ, ଏତକ ପୁର କେଉଁଥିରେ ବି ଲଗେଇକି ଆପଣ ଖାଇପାରିବେ, ରୁଟି ପରଟା ପୁରି କେଉଁଥିରେ ବି ପୁର ଲଗେଇକି ଖାଇପାରିବେ। ମୁଁ ନେଇଯାଇଛି ଗୋଟେ କଡ଼ା ନେଇଯାଇଛି, ତା ଦେହରେ କିଛି ରିଫାଇନ୍ ତେଲ ଗରମ କରିବାକୁ ଛାଡ଼ିଦେଇଥିଲି। ଦେଖନ୍ତୁ ଗୋଟେ ଡୋ ପକେଇକି ମୁଁ ଦେଖୁଛି କେତେ ଗରମ ଅଛି କି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗରମ ଅଛି ତେଲଟି ଆମର, ଗରମ ତେଲରେ କାକରାଟା ଛଣାଯାଏ, କେତେ ସୁନ୍ଦର ଭାବରେ ସେ ଡୋଟି ଉଠି ଆସିଛି ଧୀରେ ଧୀରେ ହେଇକି, ସେଥିରୁ ଜଣାପଡ଼ୁଛି ତେଲଟି ଆମର ବହୁତ ଭଲ ଗରମ ଅଛି। ଏବେ ମୁଁ ଦେଇଦେବି କାକରା ଗୁଡ଼ିକୁ, ବହୁତ ବଢ଼ିଆ ଭାବରେ ତେଲ ଯେହେତୁ ଗରମ ଅଛି ମୁଁ ଏଠି କାକରା ଗୁଡ଼ାକୁ ଦେଇଦେବି। ଦେଖନ୍ତୁ ସାଇଡ଼୍ର କଡ଼ାରେ ଆପଣ ସାଇଡ଼୍ ବାଟେ ତେଲ ଯେମିତି ଆପଣ ହାତକୁ ନ ପଡ଼େ, ବହୁତ ଆରାମସେ ଦେବାକୁ ପଡ଼ିବ, ଗରମ ଅଛି ତେଲ, ପୁରା କଡ଼ ବାଟେ ଦେବେ, କେବେ ମଝି ଜାଗାରେ ଆପଣ କାକରା ପିଠାକୁ ନେଇକି ଛାଡ଼ିବେନି, ମଝି ଜାଗାରେ ଛାଡ଼ିଲେ ତେଲ ଆପଣଙ୍କ ହାତକୁ ଛିଟିକି ପଡ଼ିବ, ତେଣୁ କଡ଼ାର ସାଇଡ଼୍ ବାଟେ ହିଁ ସବୁବେଳେ କାକରାଟାକୁ ଛାଡ଼ିବେ। ଏଇ ଜାଗାରେ ମୁଁ ମିଡ଼ିୟମ୍ ହାଇ ଆଞ୍ଚରେ ରଖିକି ମୁଁ ଫ୍ରାଏ କରୁଛି, ପୁରା ହାଇ ଆଞ୍ଚରେ ବି ଫ୍ରାଏ କରନ୍ତୁନି, ଯାହାଫଳରେ କାକରା ପୋଡ଼ିଯିବ ଉପରୁ କିନ୍ତୁ ଭିତର କଞ୍ଚା ରହିଯିବ। ମିଡ଼ିୟମ୍ ଟୁ ହାଇ ଆଞ୍ଚରେ ତାକୁ ଫ୍ରାଏ କରିବା ବହୁତ ଜରୁରୀ, ସ୍ଲୋ ଆଞ୍ଚରେ ଯଦି କରିଦେବେ ତାହେଲେ ପିଠା କ'ଣ ହେବ, ସାଇଡ଼୍ ଗୁଡ଼ାକ ସବୁ ଫାଟିଯିବ, ସାଇଡ଼୍ ଗୁଡ଼ାକ ବିଲକୁଲ ବି ସୁନ୍ଦର ଦିଶିବନି। ମିଡ଼ିୟମ୍ ଟୁ ହାଇ ଆଞ୍ଚରେ ତାକୁ ଫ୍ରାଏ କରନ୍ତୁ, ଆଡ଼ଜଷ୍ଟ କରିକି ଫ୍ରାଏ କରନ୍ତୁ, ପୁରା ସ୍ଲୋ ଆଞ୍ଚରେ ବି ବିଲକୁଲ ଫ୍ରାଏ କରନ୍ତୁନି, ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ, ଯାହାଫଳରେ ପିଠା ବହୁତ ସୁନ୍ଦର ଦେଖାହେବ। ଦେଖନ୍ତୁ ମୋର ଗୋଲ୍ଡେନ୍ କଲର୍ ଆସିଗଲାଣି ପିଠା ଗୁଡ଼ିକ, ମୁଁ ତାକୁ ଓଲଟ ପାଲଟ କରିକି ଫ୍ରାଏ କରିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଆସିଛି ମୋର କାକରା ଗୁଡ଼ା ପିଠା ଗୁଡ଼ାକ, ଏଇ ଷ୍ଟେଜ୍ରେ ମୁଁ ଏଇ କାକରା ପିଠା ଗୁଡ଼ାକୁ ସବୁ ବାହାର କରିନେବି, ଆଉ ଅଧିକ ଫ୍ରାଏ କରିବା ଜରୁରତ ନାହିଁ, ତା ଦେହରେ ଅଧିକ ବି ଫ୍ରାଏ କଲେ ସେଟା କଳା ଦୁଶିବ, ଉପର ଗୁଡ଼ାକ ସୁନ୍ଦର ବିଲକୁଲ ଦିଶିବନି, କୁହନ୍ତି ନା ଯେ ବହୁତ ସୁନ୍ଦର ଦେଖାଯାଏ ଯେଉଁ ଜିନିଷଟା, ସେ ଜିନିଷ ଖାଇବାକୁ ଲୋଭ ହୁଏ। ଦେଖିପାରୁଛନ୍ତି ମୁଁ ଟିସୁ ପେପର୍ରେ ବାହାର କରିଦେଇଛି, ଯେମିତିକି ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଅବଜର୍ଭ କରିନେବ ଟିସୁ ପେପର୍, ଆପଣ କିଛି ନାହିଁ ଟିସୁ ପେପର୍ ନାହିଁ ଯଦି ଆପଣ ପେପର୍ ଉପରେ ବି କାଢ଼ି ଦିଅନ୍ତୁ, ଯାହାଫଳରେ ପେପର୍ ବି କିଛି ଟାଣି ନେବ ତେଲକୁ, ଆଉ ବାକି ତକ କାକରା ଗୁଡ଼ିକ ମୁଁ ଦେଇଦେଉଛି। ମଝି ଜାଗାରେ କେବେ ବି ଦିଅନ୍ତୁନି, ଯାହାଫଳରେ କ'ଣ ହେବ କି ହାତରେ ଛିଟିକି ପଡ଼ିବ। ମୁଁ ଦେଖନ୍ତୁ ପୁରା ସାଇଡ଼୍ରେ ଦେଉଛି ପିଠାଟା, ଧୀରେ ଧୀରେ କଡ଼ାକୁ ଲାଗିକି ଧୀରେ ଧୀରେ ଖସିକି ଆସିକି ତେଲରେ ପଡ଼ିଲା ବେଳକୁ ଆପଣ ହାତ ଆପଣ ବାହାର କରି ଆଣିଥିବେ, ସେଇ ସେଫ୍ଟିରେ ଆପଣ କାମ କରନ୍ତୁ, ନାହିଁ କି ଯେକୌଣସି ଜିନିଷ ଖାଇବାକୁ ଇଚ୍ଛା ହେଲା ହାତ ଆଗେ ପୋଡ଼ିଯାଇଥିବ ଖାଇବେ କ'ଣ, ସେଟାକୁ ଦେଖିକି ବହୁତ ଆରାମସେ ତେଲ କାମ ମାନେ ବହୁତ ଆରାମସେ କରିବାକୁ ପଡ଼ିବ, ନିଆଁ ତେଲ କାମ ବହୁତ ଆରାମସେ କରିବାକୁ ପଡ଼ିବ। ସାଇଡ଼୍ ବାଟେ କାକରା ଛାଡ଼ନ୍ତୁ, କେବେ ବି ତେଲ ମଝିରେ ଆପଣ କାକରା ଛାଡ଼ନ୍ତୁ ନାହିଁ। ଦେଖନ୍ତୁ ମିଡ଼ିୟମ୍ ହାଇ ଆଞ୍ଚରେ ଫ୍ରାଏ କଲା ପରେ ମୁଁ ତାକୁ ଧୀରେ ଧୀରେ କରିକି ଓଲଟଉଛି, ଯଦି ଓଲଟେଇଲା ବେଳେ ଟିକିଏ କଞ୍ଚା ଅଂଶ ଥିବ ତାହେଲେ କାକରା ଫାଟିଯିବାର ସମ୍ଭାବନା ଅଛି, କାକରା ଫାଟିଗଲେ ପୁର ଗୁଡ଼ିକ ତା ଭିତରୁ ବାହାରିକି ତେଲ ସାରା ହୋଇଯାଏ। ଆରାମସେ ମାନେ 4 ମିନିଟ୍ ଖଣ୍ଡ ଫ୍ରାଏ ହେଲା ପରେ ଆପଣ ଧୀରେ ଧୀରେ ତାକୁ ଓଲଟାନ୍ତୁ, କଞ୍ଚା ଥିଲାବେଳେ ଓଲଟେଇଲେ କ'ଣ ହେବ କି, ଯଦି ବି କଞ୍ଚା ଥିଲାବେଳେ ଓଲଟଉଛନ୍ତି ଦେଖିକି ଓଲଟାନ୍ତୁ, ଗୋଟିଏ ଆଗେ ଓଲଟେଇକି ଦେଖନ୍ତୁ କରିକି, ଯଦି ଦେଖାଯାଉଛି ଆପଣଙ୍କୁ ଟିକିଏ ଫ୍ରାଏ ହେଲା ଭଳିଆ ତାହେଲେ ଆପଣ ସବୁଯାକ ଓଲଟାନ୍ତୁ, ନହେଲେ ଓଲଟାନ୍ତୁନି। ବଢ଼ିଆ ସେ ଆରାମସେ ଦେଖନ୍ତୁ ମୁଁ ଓଲଟି ନେଇଛି, ଗୋଟେ ବି ମୋର ମାନେ ଫାଟି ନାହିଁ, ଦେଖିପାରୁଥିବେ ଏଇଭଳି ଭାବରେ ଓଲଟାନ୍ତୁ। ତାକୁ ଓଲଟ ପାଲଟ କରି ମୁଁ ତାକୁ ଫ୍ରାଏ କରିଛି, ଦେଖନ୍ତୁ ବଢ଼ିଆ କେତେ ସୁନ୍ଦର କଲର୍ ଆସିଛି,
এই কলর আসা পর্যন্ত আপনার ফ্রাই করতু মোর তো এথর কাঁকড়া গুড়ি হয়ে যাই তাকে বাহার করে নিয়ে যাচ্ছি দেখিপারছেন কেতে সুন্দর কলর আসছে এমিতি তো ওড়িশার ওড়িয়া মানে পুরা অতি পরিচিত কাঁকড়া সহিত বিভিন্ন প্রকার সে বনাতে যে মানে নজাণিছেন মু তাঁপাই বনাউছি দেখুন বড়িয়া ভাবে কাঁকড়া আমার হয়ে যাই কেতে সুন্দর দেখা হচ্ছে দেখিপারছেন থা হল পরে আপনার দেখছি গরম লাগে তো বহু ক্রঞ্চি থাকে থা হল পরে বহু সফট হয়ে যায় পুনি গোটে নূয়া রিসিপ সহ আপনার সহ দেখা হব রোজি বাই।